ଏଇ ସବୁ ଦିନ କୁହ କତା ଭାଇଆ ଇଦି କମାଇ ବଇଥିଲେ ମୋ ମନ ଗୋଟେ ବାଣପୁର ବୋଦା ଭଳିଆ ହଉଛି ଏମିତି କାଇଁ ହଉଛି ଅନେଇଲୁ ମୋ ଭଉଣୀ ପେତିନି ମୋ ଉପାସ ଭାଙ୍ଗିବ ବୋଲି ମୋ ହାତ ଧୋଇକି ମୋ ପଛରେ କତା ଭାଇଆ ପେତିନି କୁଆଡେ ଯାଉଛ ବେ ତୋ ବାପା ହାନିଆ ଅପରେସନ କରିବାକୁ ଚଲା ଅଭଦ୍ର ପଚାରୁଛୁ ଆମକୁ ଆମେ ଧୁଆଲେ ଗଲୁ ମୋ ମନ ଏବେ ଆଠ ବେଳେ ଦେଖିବ ମୋ ବାପା କଲିକତାରୁ ମୋ ପେଣ୍ଟ ହଉଛି ୱାଟିଂ ପାଉଡର ନିର୍ମାଲେ ମୁଁ ଥପା ଗଲତି ଇରେ ବାଡ଼ି ପଡ଼ା ପେଣ୍ଟରେ ମୁତିଛୁ ବୋଲି କହୁନୁ ଭାଇ ମୁତି ଦେଇଥିଲେ ମୁଁ ତ ନାଚେ ସ୍କୁଲ ଖାଇ ତମେ ଆଇସ୍କ୍ରିମ ଖାଇବି ମୁଁ ଖାଇବି ତୁ ଖାଲି ଜଗ ବୋଉକୁ କଣ କରିବୁ ଚାଉଳ ଚୋରି କରିକି ନେଇକି ଭାଇ ତୁ କାହିଁକି ହଉଛୁ ଆଇସ୍କ୍ରିମ ମ୍ୟାଜିକ ଦେଖିବୁ କଣ ହେଇଛି ମ୍ୟାଜିକ ହଁ ହାଇ ଦେଖ ସିଦ୍ଧାନ୍ତ ମହାପାତ୍ର ତୁ ସିଦ୍ଧାନ୍ତ ମହାପାତ୍ର ତୁ ମୋର 23ଟା ଆଇସ୍କ୍ରିମ ଖାଇଥିଲୁ ଏ ମଲେ ଆଚ୍ଛା ଦୁଇ ନୂଆ କେତେ କହିଲୁ 18 କଣ 16 କଣ ହଁ ସେ ଦୁଇ ହଉ ମୋ ବେ ସେଇ 18 ଏଇ 16ଟା ମୂର୍ଖଟେ କଣ ନା କିଛି ନା ଆଉ ତୁ ପଢୁଛୁ ହଁ ପତି ସ୍କୁଲ ଯାଉଛୁ ଯାଉଛି। ଆପେଲ ବନାନ କଲୁ ତିନି କନ୍ୟା ତମ ଟିଭି ଏବେ କଣ ଦଉଛି ଆମ ଟିଭି ଏଇନା ଭାତ ଡାଲି ଦେଲା ଆଉ ଟିକେ ପରେ ଚାଟ ଦବ କୁଆଡେ ଯାଉଛ ବେ କୁଆଡେ ଯାଉଛ ଦାଣ୍ଡ ଓଳିଆ ସରିଗଲା ବାସନ ବଜାଟା